ମାୟା ଓ ମମତା ସିରିଆଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଆଜି ଆଦର୍ଶ ଆଉ ଆଦିତିର ବାହାଘର ପୁରା ଫିକ୍ସ ହେଇଯିବ। ହଁ ଦର୍ଶକ ବନ୍ଧୁ, ମାୟା ଓ ମମତା ସିରିଆଲର ଫୁଲ୍ ଏପିସୋଡ ଦେଖିବାକୁ ଯାଉଛନ୍ତି। ସେଥିପାଇଁ ଭିଡିଓକୁ ଅଧା ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଚାଲନ୍ତୁ ଆଜିର ଭିଡିଓକୁ ଷ୍ଟାର୍ଟ କରିବା। ଆଜି ମାୟା କହିବେ, ଆଦର୍ଶ ତୋତେ ଆଜି ମୋର ଗୋଟେ କଥା କହିବାର ଥିଲା। ସେଦିନ ମନ୍ଦିରରେ ଯୋଉ ଝିଅ ମୁଁ ପଡିଗଲା ବେଳେ ମତେ ଯୋଉ ଧରି ନେଇଥିଲା, ସେ ଝିଅକୁ ଆଜି ମୁଁ ଡିନର ପାଇଁ ଡକେଇବି, ବାସ୍ ଖାଲି ଥ୍ୟାଙ୍କ ୟୁ ଜଣା ପାଇଁ, ଆଉ ସେମିତି କିଛି ନୁହଁ। ଆଦର୍ଶ ଏଥିରେ ତୋର କିଛି ଆପତ୍ତି ନାହିଁ ତ? ତାପରେ ଆଦର୍ଶ କହିବ, ମା ମୋର ଏଥିରେ କିଛି ବି ଆପତ୍ତି ନାହିଁ। ଏମିତିରେ ଅଦିତି ଜଣେ ବହୁତ ଭଲ ଝିଅ ଆଉ ବହୁତ ସଂସ୍କାରୀ ବି, ଆଉ ସେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ଯଦି ତମେ ଚାହୁଁଛ ତାଙ୍କୁ ଡିନର ଡାକିବା ପାଇଁ ତାହେଲେ ଡାକିପାର। ଆଉ ତାଙ୍କଠାରୁ ଏମିତି କଥା ଶୁଣି ମାୟା ପୁରା ଖୁସି ହୋଇଯିବେ, କିନ୍ତୁ ମମତା ମନେ ମନେ ପୁରା ଟେନସନ ହୋଇଯିବେ। କେମିତି ଆଦର୍ଶ ଏଥିପାଇଁ ରାଜି ହେଇଗଲା। ତାପରେ ଆଦର୍ଶ କହିବେ, ଭାଇ ଅଫିସ ଯିବା ପାଇଁ ଆମର ଲେଟ୍ ହେଇଯାଉଛି, ଚାଲ ଯିବା। ଆଉ ତାପରେ ଆଦର୍ଶ ଓ ଗୌରବ ସେଠାରୁ ଚାଲିଯିବେ। ତାପରେ ମାୟା ଖୁସି ହେଇ କହିବେ, ଦେଖିଲି ତ ମମତା, ଆଦର୍ଶ ନିଜେ କହିଲା ଅଦିତି ଜଣେ ଭଲ ଝିଅ। ଆମେ ତ ଏମିତିରେ ଅଧାଲଡ଼ି ଜିତିଗଲେ। ଆଉ ସେପଟେ ପଲ୍ଲବୀ ରାଜକୁ କେବିନକୁ ଆସିବେ ଆଉ କହିବେ ରାଜ। ତାପରେ ରାଜ କହିବେ, ପଲ୍ଲବୀ ମୁଁ ଜାଣେ ତମେ ମତେ କଣ ପଚାରିବା ପାଇଁ ଏଠିକି ଆସିଛ, ଆଉ ତମେ ସେ ଦେଇଥିବା ଲେଟରକୁ ମୁଁ ଭଲ ଭାବରେ ପଢି ସାରିଛି। ଆଉ ମୁଁ ପଢି ସାରିକି ଏଇଆ ଡିସାଇଡ୍ କଲି ଯେ ପୁଣି ସେ ଆଣ୍ଠୁ ମାଡ଼ିକି ପଲ୍ଲବୀକୁ ରିଙ୍ଗ ଦେଇକି ପ୍ରପୋଜ କରିବେ। ଆଉ କହିବେ, ମିସ୍ ପଲ୍ଲବୀ ପଟ୍ଟନାୟକ ୱିଲ୍ ୟୁ ମ୍ୟାରି ମି। ଆଉ ତାଙ୍କଠାରୁ ଏମିତି କଥା ଶୁଣି ପଲ୍ଲବୀ ପୁରା ସକ୍ ହେଇଯିବେ। ଆଉ ସେପଟେ ମାୟା ଭଗବାନଙ୍କୁ ହାତ ଯୋଡ଼ିକି କହିବେ, ପ୍ରଭୁ ପୂର୍ବ ଭଳି ମୋ ପରିବାରକୁ ସଜାଡ଼ି ଦେଇଥିବାରୁ ତମକୁ କୋଟି କୋଟି ଧନ୍ୟବାଦ। ମୁଁ ଆଜି ବହୁତ ଖୁସି ପ୍ରଭୁ, ତମେ ଆଜି ଅଦିତି ସହିତ ଦେଖା କରିକି ବହୁତ ବଡ଼ ଉପକାର କରେଇଛ। ଆଉ ତାପରେ ସେଠାକୁ ରିମଝିମ୍ ଆସିବେ ଆଉ କହିବେ, ଆଉ କଣ ପାଇଁ ଡେରି କରୁଛନ୍ତି ବଡ଼ ମା, ଆଦର୍ଶଙ୍କର ମୁଡ୍ ଏବେ ଭଲ ଅଛି, ସେଥିପାଇଁ ଅଦିତିକୁ ଆଜି ହିଁ ଆମ ଘରକୁ ଡକେଇ ଦିଅନ୍ତୁ। ତାପରେ ମାୟା କହିବେ, ରିମଝିମ୍ ତୁ ନା ଗୋଟେ ଭଲ ଆଇଡିଆ ଦେଲୁ, ମୁଁ ଏବେ ହିଁ ଅଦିତିକୁ କଲ୍ କରିକି ଡିନର ପାଇଁ ଡକେଇ ଦଉଛି। ଆଉ ସେପଟେ ପଲ୍ଲବୀ କହିବେ, ରାଜ ତମେ ସବୁ ବାଧ୍ୟବାଧକତାରେ କରୁନ ତ? ଏ ଲେଟରକୁ ପଢି ସାରିଲା ପରେ ତମେ ତ ଆରାମରେ ଏକଥାକୁ କହିପାରିବ, ମୁଁ ତମକୁ କିଛି ବି କହିବିନି। ତାପରେ ରାଜ କହିବେ, ପଲ୍ଲବୀ ମୁଁ ତମ ଲେଟରକୁ ପଢି ସାରିଲା ପରେ ମୋ ମନକୁ ସେମିତି କିଛି ବି ଆସିନି, ସେଥିପାଇଁ ମୁଁ ତମକୁ ପ୍ରପୋଜ କରିଲି। କମନ ପଲ୍ଲବୀ, ୱିଲ୍ ୟୁ ମ୍ୟାରି ମି? ଆରେ ଦେଖ ପଲ୍ଲବୀ ମୁଁ ଗୋଡ଼ କାଟୁଛି। ତାପରେ ଯେତେବେଳେ ପଲ୍ଲବୀ ସେ ରିଙ୍ଗକୁ ଆକ୍ସେପ୍ଟ କରିବେନି, ରାଜ କହିବେ, ଇଟ୍ସ ଓକେ ପଲ୍ଲବୀ, ଟେକ୍ ୟୋର ଟାଇମ୍, ମୁଁ ତମ ପାଇଁ ଅପେକ୍ଷା କରିବି। ଆଉ ସେପଟେ ମାୟା କହିବେ, ମମତା ରିମଝିମ୍ ଅଦିତି ଡିନର ପାଇଁ ହଁ କରିଦେଲା। ତାପରେ ରିମଝିମ୍ ମନେ ମନେ କହିବ, ହଁ କରିବା କଥା ନୁହେଁ ବଡ଼ ମା, ସେ ତ ହଁ କରିବାକୁ ଚାହିଁକି ବସିଥିଲା, କାରଣ ଏସବୁ ଆମର ପ୍ଲାନିଂ ହିସାବରେ ଏକଦମ ଠିକ୍ ଠିକ୍ ଚାଲିଛି। ଏମିତି କହି ସେ ମନେ ମନେ ହସିବାକୁ ଲାଗିବେ। ପୁଣି ମାୟା କହିବେ, ସତରେ ମମତା ଏବେ ଆମ ଘରର ସବୁ ସମସ୍ୟା ଧୀରେ ଧୀରେ ସଲ୍ଭ ହେଇ ଯାଉଛି। ସତରେ ଆଜି ମୁଁ ବହୁତ ଖୁସି। ଅଦିତି ଥରେ ଏଇ ବାହାଘର ପାଇଁ ରାଜି ହେଇଗଲା ପରେ ପୁଣି ଥରେ ଆମ ଆଦର୍ଶ ଗୋଟେ ନୂଆ ଜୀବନ ଜୀବ। ଆଉ ସେପଟେ ରାଜ କହିବେ, ପଲ୍ଲବୀ ରିଲାକ୍ସ, ମୋ ତରଫରୁ ସବୁବେଳେ ତମେ ହଁ ହେଇକି ଅଛି, ବାସ୍ ଖାଲି ତମ ରିପ୍ଲାଏ ପାଇଁ ମୁଁ ୱେଟ୍ କରିବି। ଏବେ ସବୁ ଡିସିସନ୍ ତମ ଉପରେ, ତମେ ଯେତେବେଳେ ହଁ କରିବ ସେତେବେଳେ ଆମେ ଆଗକୁ ବଢିବା, ତା ପୂର୍ବରୁ ଜମା ବି ନୁହଁ। ତାପରେ ପଲ୍ଲବୀ କହିବେ, ଥ୍ୟାଙ୍କ ୟୁ ରାଜ, ଥ୍ୟାଙ୍କ ୟୁ ସୋ ମଚ୍, ତମେ ମତେ ଭଲସେ ବୁଝିଥିବାରୁ। ମତେ କିଛି ଦିନ ସମୟ ଦିଅ, କିନ୍ତୁ ମତେ ବିଶ୍ୱାସ କର ଏଥର ମୁଁ ବେଶୀ ଦିନ ତମକୁ ଅପେକ୍ଷା କରିବିନି। ତାପରେ ପଲ୍ଲବୀ ଓ ରାଜ କଥା ହୋଇକି ଆସୁଥିବେ। ତାପରେ ନଲେଜ ପଲ୍ଲବୀର ମୁହଁ ଅପସେଟ୍ ଦେଖିକି ତାଙ୍କ ପାଖକୁ ଆସିବେ ଆଉ କହିବେ, ତମର କଣ ହେଇଛି ପଲ୍ଲବୀ, ତମେ ମତେ ଟେନ୍ସ ଜଣା ପଡୁଛ? ତାପରେ ପଲ୍ଲବୀ କହିବେ, ନାଇଁ ସାର୍ ସେମିତି କିଛି ବି ନୁହଁ, ଆଇ ଆମ୍ ଫାଇନ୍। ତାପରେ ପଲ୍ଲବୀ ସେଠାରୁ ଚାଲିଯିବେ। ପୁଣି ନଲିତ କହିବେ, ରାଜ ଇଏ କଣ? ତାପରେ ରାଜ କହିବେ, ଡ୍ୟାଡ୍ ମୁଁ ତାକୁ ପ୍ରପୋଜ କଲି, ଆଉ ସେ ରିଙ୍ଗ ସହିତ ଯେମିତି ପ୍ରପୋଜ କରିବା କଥା ଠିକ୍ ସେମିତି କଲି ଆଣ୍ଠୁ ମାଡ଼ିକି, କିନ୍ତୁ ମ୍ୟାଡାମ ପୁଣି ଥରେ ଟାଇମ୍ ମାଗିଲେ। ତାପରେ ନଲିତ କହିବେ, ପୁଣି ଥରେ ତୁ ତାକୁ କହିଛୁ ତ ସେ ଲେଟର ପଢି ସାରିଲା ପରେ ମୁଁ ଡିସିସନ୍ ନେଇଛି ବୋଲି? ତାପରେ ରାଜ କହିବେ, ହଁ ଡ୍ୟାଡ୍ ମୁଁ କହିଲି, ଆଉ ମିଛ ବି କହିଲି, ସେଥିପାଇଁ ମତେ ଆଉ ଥରେ ୱେଟ୍ କରିବାକୁ ପଡ଼ିଲା। ଆଉ କହିବେ, ଡ୍ୟାଡ୍ ଏଇଟା ମତେ ଜମା ବି ଠିକ୍ ଲାଗୁନି, ପଲ୍ଲବୀ ମୋ ଠାରୁ ଅନେଷ୍ଟଲି ଉତ୍ତର ଚାହୁଁଛନ୍ତି, କିନ୍ତୁ ମୁଁ ତାଙ୍କୁ ନିରାଶ କରୁଛି। ଡ୍ୟାଡ୍ ମୁଁ ଯାଇକି କହିଦେବି କି?
ମୁଁ ସେ ଲେଟର ପଢ଼ିନି ବୋଲି ଆଉ ସେ ଲେଟର ହଜିଯାଇଛି ବୋଲି ଆଉ ସେ ଗଲାବେଳେ ନଲେଜ କହିବେ ରାଜ ତୁ ଏ କ'ଣ କହୁଛୁ। ଆରେ ବର୍ତ୍ତମାନ ପରିସ୍ଥିତିରେ ସେ ଏତେ ବଡ଼ କଥା ଜମା ବି ହଜମ କରିପାରିବେନି। ଆରେ କାଲି ରାତି ଭିତରେ ସେ ତାଙ୍କ ପାଷ୍ଟକୁ ପୁରାପୁରି କ୍ଲୋଜ କରିବା ପାଇଁ ଚେଷ୍ଟା କରୁଥିଲେ। ଆଜି ସକାଳେ ତୁ ତାକୁ ରିଙ୍ଗ ନେଇକି ପ୍ରପୋଜ କରିଦେଲୁ। ଅବଭିୟସଲି ରାଜ ସେ ତ ଟାଇମ୍ ନେବେ ନା। ଆଉ ଏମିତି ପରିସ୍ଥିତିରେ ତୁ ଯାଇକି ଯଦି କହିବୁ ସେ ଲେଟରକୁ ତୁ ପଢ଼ିନୁ ବୋଲି ଏହା ତ ଶୁଣି ସେ ପୁରା କନଫ୍ୟୁଜ ହେଇଯିବେ। ରାଜ ତୁ ପଲ୍ଲବୀକୁ କିଛି ସମୟ ପାଇଁ ଏକା ଛାଡ଼ିଦେ ଆଉ ତୁ ତାକୁ ବାଧ୍ୟ କରନି। ଡୋଣ୍ଟ ୱରି ବେଟା, ମୁଁ ଅଛି ନା, ସବୁ କିଛି ଠିକ୍ ହେଇଯିବ। ଆଉ ସେପଟେ ପଲ୍ଲବୀ ରାଜ ପ୍ରପୋଜ କଲା ଠାରୁ ପୁରା ଟେନସନରେ ଥିବେ ଆଉ ଭିତରେ ଭିତରେ ପୁରା ବ୍ୟସ୍ତ ହେଉଥିବେ। ତାପରେ ପଲ୍ଲବୀ ସାଙ୍ଗେ ସାଙ୍ଗେ ମୁନମୁନକୁ ଫୋନ୍ କରିବେ ଆଉ କହିବେ ମୁନମୁନ ରାଜ ସେ ଲେଟର ପଢ଼ିଦେଲେ ଆଉ ମୋତେ ସେ ପ୍ରପୋଜ କରିଲେ ପୁରା ଫିଲ୍ମ ଷ୍ଟାଇଲରେ। ଆଉ ତାଙ୍କଠାରୁ ଏମିତି କଥା ଶୁଣି ମୁନମୁନ ପୁରା ଖୁସି ହୋଇଯିବ ଆଉ କହିବ କ'ଣ ସତରେ ପଲ୍ଲବୀ, ୱାଓ ରାଜ କେତେ ରୋମାଣ୍ଟିକ, ରାଜ ଜଣେ ଭଲ ପିଲା। ପଲ୍ଲବୀ ତୁ ତାକୁ ହଁ କରିଲୁ। ତାପରେ ପଲ୍ଲବୀ କହିବ ନାଇଁ ମୁଁ ତାକୁ ଟାଇମ୍ ମାଗିଛି। ଏହା ଶୁଣି ମୁନମୁନ କହିବେ ଆଉ କେତେ ଟାଇମ୍ ମାଗିବ ପଲ୍ଲବୀ, ତୋତେ ଟାଇମ୍ କ'ଣ ପାଇଁ ଦରକାର। ଆରେ ପଲ୍ଲବୀ ରାଜ ତ ଲେଟରକୁ ପଢ଼ି ସାରିଛନ୍ତି ଆଉ ତୋ ବିଷୟରେ ସେ ସବୁ କିଛି ଜାଣିଛନ୍ତି। ତୋର ଅତୀତ ଆଉ ତୋ ଜିଜୁଙ୍କ ବିଷୟରେ ସବୁ କିଛି ଜାଣିଛନ୍ତି। ସବୁ କିଛି ଜାଣିଲା ପରେ ସେ ତୋତେ ପ୍ରପୋଜ କଲେ, ମାନେ ସେ ତୋତେ ନିଜର କରିବାକୁ ଚାହୁଁଛନ୍ତି। ତାହେଲେ ଅସୁବିଧାଟା କ'ଣ। ପଲ୍ଲବୀ ତୁ ଗୋଟେ କଥା ମନେ ରଖ, ରାଜ ହେଉଛନ୍ତି ସେ ହୀରା। ତୋ ହାତରୁ ଯିବା ପୂର୍ବରୁ ତୁ ତାଙ୍କ ପ୍ରପୋଜାଲରେ ହଁ କରିଦେ। ତାପରେ ପଲ୍ଲବୀ କହିବ ମୁନମୁନ ତୁ ଯାହା କହିଲୁ ଏକଦମ ଠିକ୍ କହିଲୁ। ମୁଁ ବି ତାଙ୍କ ପ୍ରପୋଜାଲକୁ ଆକ୍ସେପ୍ଟ କରିବାକୁ ଚାହୁଁଛି, କିନ୍ତୁ ମୋତେ ଡର ଲାଗୁଛି ମୁନମୁନ। ମୁଁ କ'ଣ ନିଜେ ଆଗକୁ ବଢ଼ିବା ପାଇଁ ରାଜକୁ ହଁ କରିବି ଆଉ ମୁଁ ଆଦର୍ଶକୁ କ'ଣ ସବୁଦିନ ପାଇଁ ଭୁଲି ପାରିବି। ତାପରେ ମୁନମୁନ କହିବ ପଲ୍ଲବୀ ବାହାଘର ପରେ ସବୁ କିଛି ଠିକ୍ ହେଇଯିବ, ତୁ ଜମାରୁ ବି ଟେନସନ୍ ନେନି। ରାଜ ଜଣେ ବହୁତ ଭଲ ପିଲା ପଲ୍ଲବୀ ଆଉ ତୁ ତାଙ୍କ ସହିତ ବହୁତ କମ୍ଫର୍ଟେବୁଲ ବି। ଆଉ ତୋତେ କ'ଣ ଦରକାର। ତାପରେ ପଲ୍ଲବୀ କହିବ ମୁନମୁନ ସବୁଠୁ ବଡ଼ ଚିନ୍ତା ହେଉଛି ମୋ ଭାଗ୍ୟ ଏବେ ଠିକ୍ ନାହିଁ। ଗୋଟେ ଥର ନୁହଁ ମୁନମୁନ, 12 ଥର ମୋ ରିଲେସନ୍ ଭାଙ୍ଗୁଛି। ଆଉ ଏଥର ବି ଯଦି ସେମିତି କିଛି ହୋଇଯାଏ ତାହେଲେ ରାଜକୁ ହଁ କରିକି ତାଙ୍କ ଲାଇଫକୁ ବର୍ବାଦ କରିବାରେ ମୁଁ ଆଉ ଦାୟୀ ହେବିନି ତ। ତାପରେ ମୁନମୁନ କହିବେ ପଲ୍ଲବୀ ତୁ ବାସ୍ ଖାଲି ଓଭର ଥିଙ୍କିଂ କରୁଛୁ। ଆଉ ତାଙ୍କୁ ବହୁତ ସାରା ବୁଝେଇବେ ଆଉ ବୁଝେଇ ସୁଝେଇକି ତାଙ୍କୁ ମନେଇ ନେବେ। ତାପରେ ପଲ୍ଲବୀ ବି ରାଜକୁ ବାହା ହେବା ପାଇଁ ରାଜି ହେଇଯିବେ। ଆଉ ସେପଟେ ଆପଣମାନେ ଦେଖିବାକୁ ପାଇବେ ମାୟା ଓ ମମତା ଅଦିତିର ଆଶୀର୍ବାଦକୁ ଅପେକ୍ଷା କରିଥିବେ। ତାପରେ ଫାଇନାଲି ଅଦିତି ଘରକୁ ଆସିବେ ଆଉ ମାୟାଙ୍କର ଗୋଡ଼ ଧରିକି ପ୍ରଣାମ କରିବେ ଆଉ ମମତାର ବି। ତାପରେ ମାୟା କହିବେ କେତେ ସଂସ୍କାରୀ ବେଟା ତମେ, ଆଜିକାଲି ପିଲାମାନେ ତ ହାୟ ହାଲକୁ ଗଲେଣି କିନ୍ତୁ ତମେ ପୁରା ଓଲଟା। ତାପରେ ଅଦିତି କହିବ ଇଏ ତ ଆମ ସଂସ୍କୃତି ଆଣ୍ଟି, ବଡ଼ମାନଙ୍କର ପାଦ ଧରିକି ଆଶୀର୍ବାଦ ନେଲେ ସେ ଆଶୀର୍ବାଦ ମଣିଷମାନଙ୍କ ପାଇଁ ବହୁତ ମାଇନା ରଖେ। ଆଉ ତାପରେ ଅଦିତି ମାୟାକୁ ଉପହାର ଦେବେ ଆଉ ଏହା ଦେଖିକି ମାୟା ପୁରା ଖୁସି ହୋଇଯିବେ ଆଉ କହିବେ ଆଦ୍ବି ତନ୍ମୟ ମୁଁ ତମମାନଙ୍କ ପାଇଁ ବି ବଢ଼ିଆ ବଢ଼ିଆ ଗିଫ୍ଟ ଆଣିଛି, ରୁହ ମୁଁ ତମମାନଙ୍କ ପାଖକୁ ଯାଇକି ଦଉଛି। ତାପରେ ସେ ଆଦ୍ବିକୁ ଆଉ ତନ୍ମୟକୁ ଡଲ୍ ଥିବା ରିଙ୍ଗ ଦେବେ ଆଉ ଏହା ଦେଖି ଆଦ୍ବି ଓ ତନ୍ମୟ ପୁରା ଖୁସି ହୋଇଯିବେ। ଆଉ ତାପରେ ସେଟାକୁ ଆଦର୍ଶ ଆସିବେ ଆଉ ଅଦିତି କହିବ ମୋତେ ଦେଖିକି ତମେ ସକ୍ ହେଇଗଲ ନା, ମୁଁ ଏଠିକି ହଠାତ୍ କେମିତି ଆସିଲି। ଏ ଝିଅ ତ ପୁରା ପଛରେ ପଡ଼ିଗଲାଣି, କାଲି ଦେଖା ହେଇଥିଲା ଆଉ ଆଜି ବି। ଆଉ ତାଙ୍କଠାରୁ ଏମିତି କଥା ଶୁଣି ଘରର ସମସ୍ତ ଲୋକ ପୁରା ସକ୍ ହେଇଯିବେ। ତ ସାଙ୍ଗମାନେ ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କ'ଣ ଆଦର୍ଶ ସହିତ ଅଦିତିର ବାହାଘର ହେଇଯିବ କି? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ଆଜି ଏଇଭଳିଆ ଏକ ଦମଦାର ଆଉ ଇଣ୍ଟରେଷ୍ଟିଂ ଏପିସୋଡ ଦେଖିବାକୁ ମିଳିବ।